ଜୟ ମା ଦଣ୍ଡକାଳୀ। ଆମ ଜୀବନରେ ଯେତେ ସବୁ ପୂଜା ରହିଛି, ସବୁଠାରୁ କଷ୍ଟସାଧ୍ୟ ପୂଜା ହେଉଛି ଆମ ଓଡ଼ିଶା ଗଞ୍ଜାମର ଦଣ୍ଡ ନାଚ। ଦାଣ୍ଡରେ ଗଡ଼ିଲେ ବୋଲି ସେମାନେ ହେଲେ ଦଣ୍ଡୁଆ। ଶାରୀରିକ କଷ୍ଟ ଗ୍ରହଣ କରି ଟାଣ ଚୈତ୍ର ଖରାରେ ମା ଦଣ୍ଡକାଳୀଙ୍କୁ ଉପାସନା କରି ଧୂଳି ଦଣ୍ଡ କରିବାଠାରୁ ପୋଖରୀରେ ପାଣି ଦଣ୍ଡ ପର୍ଯ୍ୟନ୍ତ ନିଜ ଆସ୍ଥା ଓ ବିଶ୍ୱାସକୁ ମାଙ୍କୁ ଦେଖାଇବାକୁ ପଡ଼ିଥାଏ। ଅକଟା ଅବଟା ଖାଇ ଘରେ ନ ରହିଣ ଘରେ ନ ଶୋଇ ମୈଥୁନ ପାଶରୀ ଭୋଜୁ ଶିବ ଶିବା ଗୋକୁଳ ଧୂପକୁ ଦେଇଥାଏ।